ଦେଖିଲା କୋନା ମହୁଲ ଡାଳେ ବସିଛି ଏକ ବଣୀ, ଝରୁଛି ଯେତେ ମହୁଲ ଫୁଲ ହିସାବ କରି ଗଣି। ଡାକିଲା କୋନା କିଆଁଲ ବଣୀ ଘସୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣୀ କୋନା ଭାଇନା କହିଲ ସତ ଏକା, ମନରେ ତୁମ ସରଧା ଥାଉ ନୀତି ହବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୋହି ଜନମାମୁର ମୁଖ। ଲୁଚି ଖାଇ ବଣର ଫଳ କେତେ ଯେ ମିଠା କଳି, ଗଛର ଡାଳେ ପବନ ତାଳେ ଖେଳଇ ମୋହି ଦଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନି ଝଡ଼ ବର୍ଷା ଖରା ନ ମାନେ ପୁଣି ଶୀତ। କୋନା ଭାଇନା ସୁନା ପଞ୍ଜରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗମର ବଣ ପରାମ ମିତ।